ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ମଜାଦାର କଥା ଆପଣମାନଙ୍କ ସହିତ ସେୟାର କରିବି। ତେବେ କଥାଟି ହେଉଛି, ବେଳେବେଳେ ଆମର ଚୁପ୍ ରହିବାକୁ ସାମ୍ନା ଲୋକ ଆମର ଦୁର୍ବଳତା ବୋଲି ଭାବି ନିଅନ୍ତି। ଭାବନ୍ତି ନା, ଦେଖ, ମୁଁ ତାକୁ ଏତେ କଥା ଶୁଣାଉଛି, ସେ ଚୁପ୍ ଅଛି, କିଛି କହିପାରିବ? ତାର ସେତିକି ସାହସ ଅଛି? ମୋ ଆଗରେ ମୁହଁ ଖୋଲିପାରିବ? ଏମିତି ଭାବିକି ନିଜକୁ ବହୁତ ବଡ଼ ମାନନ୍ତି ଆଉ ସେ ଭାବନ୍ତି ଯେ ମୁଁ କହିକି ବଡ଼ ହେଇଗଲି, ମହାନ ହେଇଗଲି। ନାଇଁ ଆଜ୍ଞା, ମୋ ବାପା ମୋତେ ଗୋଟେ କଥା ଶିଖେଇଥିଲେ। କ'ଣ? କେଉଁଠି କହିବ ଆଉ କେଉଁଠି ସହିବ। କହିବ ସେଇଠି ଯୋଉଠି ତମ କଥାର କିଛି ମୂଲ୍ୟ ଅଛି, କିଛି ମର୍ଯ୍ୟାଦା ଅଛି, ତମ କଥାର ମୂଲ୍ୟକୁ ବୁଝିଲା ଭଳିଆ ମୂଲ୍ୟବାନ ଲୋକ ଅଛନ୍ତି, ତାହେଲେ କହିବ ସେଇଠି। ତାହେଲେ ଚୁପ୍ ରହିବ କେଉଁଠି? ଚୁପ୍ ରହିବ ସେଇଠି ଯୋଉଠି କହୁଥିବା ଲୋକଟା ତମଠୁ ମୂଲ୍ୟବାନ, ତମଠୁ ଜ୍ଞାନୀ। ତାଙ୍କଠୁ ଯଦି ତମର କିଛି ଶିଖିବାର ଅଛି, ତମେ ଜାଣୁଛ, ହଁ, ଆମେ ଆଙ୍କଠୁ ଶିଖିବାର ଅଛି, ଆମ ଭିତରେ ସେ ଗର୍ବ ଅହଙ୍କାର ନାହିଁ, ତାହେଲେ ଆମେ ସେଠି ଚୁପ୍ ରହିବା। ଏଇ ଦୁଇଟା କଥା ତ ମୋ ବାପା ଶିଖେଇଥିଲେ। କିନ୍ତୁ ଜୀବନ ଆଉ ଗୋଟେ ଶିକ୍ଷା ବି ଦେଲା। କ'ଣ ଆମେ ପଢ଼ିଥିଲେ ନା, "ଆଲୋ ସଖୀ, ଆପଣା ମହତ ଆପେ ରଖି"। ଠିକ୍ ସେମିତି ଯୋଉଠି ମୁହଁ ଲଡ଼େଇଲେ ତମେ ଭାବିବ ତମର ମୂଲ୍ୟ ତଳକୁ ଖସୁଛି, ସେଠି ବି ଚୁପ୍ ରହିବ। ସେ ଲୋକଙ୍କ ଆଗରେ କିଛି କହିବନି, ତାଙ୍କୁ କହିକି ଖୁସି ହବାକୁ ଦବ। ତୁ କହ, ଖୁସି ହ ଆଉ ତୋ ବାଟରେ ତୁ ଯା। ନିଜେ ଚୁପ୍ ରହି ନିଜ ମନକୁ ଶାନ୍ତ ରଖ, ନିଜେ ଖୁସିରେ ରୁହ। ଆଉ ହଁ, କହୁଥିବା ଲୋକର ସେ ଆଟିଟ୍ୟୁଡ଼, ସେ କଥା, ଯିଏ ମୂର୍ଖାମି କରୁଛି, ନିଜ ଅହଂରେ ଅଛି, ଟିକେ ଏନ୍ଜୟ କର, ଶୁଣ ଆଉ ହସିଦିଅ। ଭାବ, ପାଗଳଟା କ'ଣ କହୁଛି, ନୁହେଁ କି? ତେଣୁ ପ୍ରଥମେ ନିଜ ହୃଦୟକୁ ଖୁସି ଦିଅ, ତାପରେ ଯାଇ ଯାହା। ଆଉ ସମସ୍ତେ ଭଲରେ ରୁହ। ରାଧେ ରାଧେ।